ବସଟାରେ ଗଲେ ମାଉସୀ ହବନି? ସେଇଠି ଆଗରେ ଆଗରେ ଚାଲୁଛନ୍ତି। ବସଟାରେ ଗଲେ ହବନି ନା? ଦେଖିପାରୁଛନ୍ତି। ଏଇ ମଧୁସ୍ମିତା ବସର। ମଜା କିଛି ହେଇଯାଇଛି। ମାଉସୀ, ମାଉସୀ ଆମର ଚାଲିବାରେ ଯାଉଛନ୍ତି। ଆମେ ସବୁ ତାଙ୍କୁ ଆଗ ଆଡ଼ୁ ଦେଖୁଛୁ, ଟିକେ ମଜା ନେଉଛନ୍ତି ମାଉସୀ। ତାପରେ ଦେଖନ୍ତୁ ଆଜ୍ଞା, କିଛି ମା, ମାଉସୀ, ଭଉଣୀମାନେ ଆମର ସାଇକେଲିଂ ଧରିକି ଆସୁଛନ୍ତି। ସେମାନେ ରାସ୍ତା କ୍ରସ୍ କରିକି କାମକୁ ଯିବେ। ରାସ୍ତା ବହୁତ ଭିଡ଼ ଆଜ୍ଞା, ସେଇଥିପାଇଁ ସେମାନେ ଯାଉଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ସେମାନେ କେମିତି ଯାଉଛନ୍ତି। ଏଇଟା ମୟୂରଭଞ୍ଜ ଆଜ୍ଞା। ସମସ୍ତେ ଶ୍ରମିକ ଆଜ୍ଞା। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇପଟୁ ଆଗ ଆଡ଼ୁ ବି ପୁଣି ଆସୁଛନ୍ତି। ଦେଖନ୍ତୁ, ସବୁ ଭଉଣୀମାନେ ସବୁ ପଳେଇ ଆସୁଛନ୍ତି କାମକୁ ଯିବେ ବୋଲି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା ଆଜ୍ଞା। ଥରେ କେବେ ଆସନ୍ତୁ ମୟୂରଭଞ୍ଜରେ, ଏନ୍ଜୟ କରିକି ଯାଆନ୍ତୁ। ଇଏ ଆଜ୍ଞା ଦେଖନ୍ତୁ, କିଛି ଗୋଟେ ଗଛ, ୟାର ନାଁ ତ ଆପଣମାନେ ଜାଣିଥିବେ। ଦେଖିପାରୁଛନ୍ତି, ଆସିଲାଣି ଅସନା, 1 କିଲୋମିଟର। ଅସନା ଗାଁରେ ଆମେ ଅଛୁ, ବୁଲିବାକୁ ଯାଉଛୁ। ଏଇ ବଏଜ ଫାଇନାଲି ହଷ୍ଟେଲ ଆମେ ସାମ୍ନାରେ ପହଞ୍ଚି ପହଞ୍ଚି ଗଲୁ ସାରିଲୁଣି। ଅସନା ଏଇଟା ବଏଜ ହଷ୍ଟେଲ ଏଇଟା ହେଲା ସାମ୍ନାରେ। ଆମ ଦେଖନ୍ତୁ, ଅସନାରେ ଏଇଟା ହେଲା ଅଛି ଅସନା ବଏଜ ବଏଜ ହଷ୍ଟେଲ। ହଷ୍ଟେଲ। ଦେଖନ୍ତୁ, ପଡ଼ିଆ ହେ। ପିଲାମାନେ ପଡ଼ିଆରେ କେମିତି ଖେଳୁଛନ୍ତି। ତାଙ୍କର ବି ଭଲ ପ୍ରାକ୍ଟିସ୍ ହେଉଛି ଖେଳ। ପିଲା ଲୋକ ଆଜ୍ଞା ବହୁତ ସାରା ଖେଳ ଖେଳ କରୁଛନ୍ତି। ପିଲା ଗୁଡାକ ଖେଳିବାର ଦେଖୁଛନ୍ତି ଦୃଶ୍ୟ। ଆପଣମାନେ। ପୁଣି ଆମେ ବୁଲିବା ଆରମ୍ଭ କଲୁଣି ମାଉସୀଙ୍କ ସହିତ। ଚାଲି ଚାଲି ବି ଟିକେ ଥକି ଗଲୁଣି, ସ୍ଲୋ ମୋସନରେ ଟିକେ ବି ଚାଲୁଛୁ। ତାପରେ ଆସନ୍ତୁ, ଏଇ ଗାଁ ପାଖରେ ଗୋଟେ ଦୁର୍ଗା ପୂଜା ଦୁର୍ଗା ପୂଜା ପାଇଁ ମୂର୍ତ୍ତି। ମେଢ଼ ବନା ଚାଲିଛି। ହେଇ ଅଧା ପ୍ରସ୍ତୁତି ହେଇଛି ଆଜ୍ଞା, ଦେଖିପାରୁଛନ୍ତି। ଦୁର୍ଗା ପୂଜା ଆସିବେ ମୂର୍ତ୍ତି ଦଶହରାକୁ, ଫାଇନାଲ ହେଇନାହିଁ ସମସ୍ତଙ୍କୁ ଏପର୍ଯ୍ୟନ୍ତ, ଚାଲିଛି। ନିମନ୍ତ୍ରଣ ରହିଲା ଆଜ୍ଞା, ଆସିବେ। ଏଇଟା ହେଲା କେତେ ପେଣ୍ଡାଲ ଖୁସି ଲାଗିବ ନା? ପ୍ରସ୍ତୁତି ଏଠି ସାନ୍ଭି ଚାଲିଛି। ଅଛି ନା କଣ? ଏବେ ସେଇଠି କଣ କହୁଛନ୍ତି ଦେଖନ୍ତୁ। ପେଣ୍ଡାଲ ଏଇଟା ହବ ଆମର ଦୁର୍ଗା ପୂଜାରେ। ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ପଳେଇ ଆସିବେ, ଦୁର୍ଗା ପୂଜାରେ ଏନ୍ଜୟ କରିବା। ପିଲାମାନେ ସବୁ ଆଜିଠୁ ଏନ୍ଜୟ କଲେଣି। ଇଏ ଆଜ୍ଞା ପାଣି ଟାଙ୍କିଟା ଦେଖନ୍ତୁ, ଫୁଟବଲ ପରିକା ହେଇଛି। ତେଣୁ ୟାକୁ ଆମେ ଫୁଟବଲ ଭାବେ କହୁ ଆଜ୍ଞା। ଇଏ ସେଇଠି ତାର ଖାଲି ଦୌଡ଼ଉଛି। ହ୍ୟାଲୋ, ଇଏ ଏଇଟା ହେଲାଣି ସାମ୍ନାରେ ଆମର ଅରବିନ୍ଦ ଦେଖୁଛନ୍ତି ସ୍କୁଲ ଅରବିନ୍ଦ ପାଖାପାଖି ସ୍କୁଲ। ହେଲୁଣି। ଆମର ଆଜି ପୁରା ଅସନାରେ ଗାଁଟା ଅଛି। ଯାକ, ଅସନା ଏ ଗାଁଟା ଯାକ ଦେଖିପାରୁଛନ୍ତି, ଆମେ ସମସ୍ତେ ଆମେ ବୁଲୁଛୁ। ଅସନାରେ ପହଞ୍ଚି ଗଲୁ ସୁଇଟି ଅରବିନ୍ଦ ଷ୍ଟାର୍ଟ ସ୍କୁଲ ମାଉସୀ। ପାଖରେ। ଦେଖନ୍ତୁ, ଏଇଟା ଅରବିନ୍ଦ ସ୍କୁଲ। ଏଇଟା ଆମର ରାସ୍ତା ପାର ଆଉ ବହୁତ ସାରା ଗାଡ଼ି ଯିବା ଆସିବା କରୁଛି ଆଜ୍ଞା। ଏ ଘାସ ଗୁଡ଼ାକ ବି ଭଲ ହେଇଛି, ଏଇ ସବୁ ଘାସ ଦେଖୁଛନ୍ତି। ଏଇଟା ଅଛନ୍ତି ଆମର ମାଉସୀ, ଏଇ କିଛି ପିଲା। ବିଷୟ ଠାରୁ 12 କିଲୋମିଟରରେ ଅଛି ଆଜ୍ଞା ଆମର ଅସନା। ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଶିମିଳିପାଳ ପାଦ ଦେଶରେ ସବୁଜ ବନାନୀରେ ପରିପୂର୍ଣ୍ଣ ଧାନ ବିଲ ଆଜ୍ଞା, ଦେଖିପାରୁଛନ୍ତି। ଆମର ଅସନାଟା ଶିମିଳିପାଳ ପାଦ ତଳେ ଅଛି। ତାପରେ ମାଉସୀ ଆମର ଦେଖନ୍ତୁ, କିଛି ସ୍ତ୍ରୀ ଲୋକ, ମାଉସୀ ଜଣକ ଆଉ ଜଣେ ମାଉସୀ ଜଣକ ଘାସ ନେଇକି ବିଲରୁ ଫେରୁଛନ୍ତି। ଦେଖନ୍ତୁ, ଘାସ ଗୁଡ଼ାକ ବୋହୁଛନ୍ତି। ଇଏ ହେଲା ଆମର ପାଣି ଟାଙ୍କି। ଅସନା ଅସନା ପାଣି ଗାଁର ଆଜ୍ଞା ଟାଙ୍କି। ଜଳ ଯୋଗାଣ କେନ୍ଦ୍ର। ପଳେଇ ଆସନ୍ତୁ, ଏଠି ଗାଁ ସାରା ସପ୍ଲାଏ ପାଣି ଦେଉଛନ୍ତି। ଇଏ ହେଲା ପତ୍ରବିହୀନ ଗଛ। ଲାଷ୍ଟକୁ ମାଉସୀ ଆମର ଆସିଲେଣି। ଆମେ ସବୁ ଥକି ଗଲୁଣୁ। ମାଉସୀ ଚାଲିଛନ୍ତି, ମାଉସୀଙ୍କୁ ଆମେ ପଛରେ ପକେଇ ଦେଇଛୁ। କେତେ ବି ଚାଲିବୁ? ମାଉସୀ ଆସନ୍ତି ଧୀରେ ଧୀରେ। ତାପରେ କିଛି ଖୁସିର ଖେଳ ଆଜ୍ଞା ଦେଖୁଛନ୍ତି। ମୁଁ ଖାଲି ଦୌଡ଼ି ଦୌଡ଼ି ଥକି ଗଲୁଣି ବେଳେ ଚାଲିବାକୁ ମନ ନାହିଁ। ଖାଲି ସମୟ ବିତେଇବା କଥା ଆଜ୍ଞା। ଆପଣମାନେ ଆସିଲେ ଟିକେ ଭଲ ଲାଗିବ। ପଳେଇ ଆସନ୍ତୁ, ଥରେ ବୁଲିକି ଯିବେ ଆମ ସହିତ। ଆସନ୍ତୁ କେବେ ଥରେ ଆମ ସହିତ ବୁଲିକି ଯିବେ। ଲାଷ୍ଟ ଅବସ୍ଥାରେ ଆମେ ଘର ପହଞ୍ଚିଲୁଣି ଆଜ୍ଞା। ଜୟ ଜଗନ୍ନାଥ। ଲାଇକ୍ ନିହାତି କରିବେ।